ମଣିଷ ଗଢ଼ୁଛନ୍ତି ଘନସାର ଓରଫ ଘନଶ୍ୟାମ ବିଶ୍ୱାଳ। ଆର୍ଥିକ ଅଭାବ କାରଣରୁ ଗରିବ ଓ ମେଧାବୀ ପିଲାଙ୍କ ଯେପରି ପାଠପଢ଼ା ବ୍ୟାହତ ହୋଇନଯାଏ ରଖୁଛନ୍ତି ଧ୍ୟାନ। ତାଙ୍କରି ପୌରହିତ୍ୟରେ ସ୍ଥାପିତ ସୁଲଗ୍ନା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନରେ ପ୍ରତିବର୍ଷ 10ରୁ ଅଧିକ ବିଦ୍ୟାର୍ଥୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଆବାସିକ ଅଧ୍ୟୟନର ପ୍ରଦାନ କରାଯାଏ ସୁବିଧା। ବାଲେଶ୍ୱର ସରିତା ନଗରରେ ସ୍ଥାପିତ ସୁଲଗ୍ନା କଲେଜରେ ପ୍ରତିବର୍ଷ ମେଧାବୀ ବିଦ୍ୟାର୍ଥୀଙ୍କୁ ପ୍ରବେଶିକ ପରୀକ୍ଷା ଜରିଆରେ ଚୟନ କରି ସେମାନଙ୍କର ସ୍ୱପ୍ନ ପୂରଣ ଦିଗରେ କରାଯାଉଛି ସହାୟତା। ଏଭଳି ମିଶନ ପଛର ମଣିଷ ଘନସାର କହନ୍ତି, ଦଶମ ପଢ଼ୁଥିବା ବେଳେ ମୋ ବାପାଙ୍କୁ ହୋଇଗଲା ଦେହାନ୍ତ। ଆର୍ଥିକ ସମସ୍ୟା କାରଣରୁ ଡାକ୍ତରୀ ପଢ଼ିବାର ଇଚ୍ଛା ମନରେ ମରିଯାଇଥିଲା। ଡାକ୍ତର ସିନା ହୋଇପାରିଲେନି, କିନ୍ତୁ ବିଗତ 23 ବର୍ଷ ଭିତରେ ଶିକ୍ଷାନୁଷ୍ଠାନ ଗଢ଼ି 5000ରୁ ଅଧିକ ଡାକ୍ତର ଓ 6000ରୁ ଅଧିକ ଇଞ୍ଜିନିୟର ତିଆରି କରିଛି। ପିଲାମାନଙ୍କୁ ବିଭିନ୍ନ ବିଭାଗରେ ସଫଳତାର ସହିତ କାମ କରୁଥିବା ଦେଖି ମିଳୁଛି ଢେର ସାରା ଖୁସି। ବିଗତ 6 ବର୍ଷ ଧରି ଏଠାରେ ଅଧ୍ୟାପନ କରୁଥିବା ସନ୍ଦୀପ୍ତା ପାଢ଼ୀ କହନ୍ତି, ଆମ ଚେୟାରମ୍ୟାନ୍ ଘନଶ୍ୟାମ ବିଶ୍ୱାଳ ବହୁତ ମେଳାପି, ବନ୍ଧୁତ୍ୱପୂର୍ଣ୍ଣ ଶିକ୍ଷାଦାନ କ୍ଷେତ୍ରରେ ସେ ଆମର ପ୍ରେରଣା। ଅର୍ଥ ତ ବହୁତ ବାଧକ ସାରିଥିଲା, କାରଣ ମୁଁ ସେତେବେଳେ ଆମେ ଫାଇନାନ୍ସିଆଲି ପୁରା କ୍ରାଇସିସ୍, ଆମେ ସବୁ ଗାଁ ଗହଳିର ମୂଲିଆ କ୍ୟାଟେଗୋରିର ସବୁ ଆମ ପରିବାର, ତେଣୁ ନିଜ ମାନେ ଲୋକମାନଙ୍କର କାମ କରିକି ଆମେ ସବୁ ଚଳୁଥିଲୁ, ତେଣୁ ଫାଇନାନ୍ସ ବହୁତ ଫ୍ୟାକ୍ଟର ଥିଲା ସେତେବେଳେ। ତେଣୁ ମୁଁ ସେତେବେଳେ ଯେହେତୁ ନିଜେ ମୁଁ ଜାଣିଛି କେଉଁ ଷ୍ଟ୍ରଗଲରେ ଗାଁ ଗହଳି ପିଲା, ଗରିବ ପିଲା କେମିତି ଷ୍ଟ୍ରଗଲରେ ଆସିକି ପାଠ ପଢ଼ିକି ମାନେ କେତେ କଷ୍ଟରେ ଆସୁଛନ୍ତି ପାଠ ପଢ଼ିବା ପାଇଁ, ମୁଁ ଆଗେ ବେଶୀ ଇମ୍ପୋର୍ଟାନ୍ସ ଦିଏ ଗୋଟେ ଭଲ ମଣିଷ ହଉ ଗୋଟେ ପିଲାଟେ, କାରଣ ଭଲ ମଣିଷ ହେଲେ ନିଶ୍ଚିତ ଭଗବାନ ତାକୁ କେଉଁଠି ନା କେଉଁଠି ଥଇଥାନ କରିବେ, ମାନେ ମୁଁ ତା ଭିତରେ ନିଜେ ଜ୍ୱଳନ୍ତ ଉଦାହରଣ। ତେଣୁ ମୁଁ ଯେତେବେଳେ ଡାକ୍ତର ହେଇପାରିଲିନି, ତେଣୁ ଭଗବାନ କେଉଁଠି ନା କେଉଁଠି ଗୋଟେ ଥଇଥାନ କରିଛନ୍ତି। 100 ଡାକ୍ତର ବର୍ତ୍ତମାନ ମାନେ ପାଖାପାଖି 1000 ଉପରେ ମୋର ଷ୍ଟୁଡେଣ୍ଟ ଡାକ୍ତର, 5-7 ହଜାର ଇଞ୍ଜିନିୟର, ଯେଉଁ ଜାଗାକୁ ଗଲେ ବି କେଉଁ ନା କେଉଁ କେଉଁ ଡିପାର୍ଟମେଣ୍ଟରେ ମୋର କାମ କରୁଛି, ସେଇଟା ମୋ ପାଇଁ ଗର୍ବ। ତେଣୁ ସେ ଯେଉଁ ପ୍ରୋସେସ୍ରେ ମୁଁ ଆସିଛି, ତେଣୁ ମୋର କାଲି ବି ସେଇ କନସେପ୍ଟ ଥିଲା, ମୁଁ ଗରିବ ପିଲାଙ୍କୁ ମାନେ ପାଇଁ କାମ କରୁଥିଲି, ଆଜି ବି ମୁଁ କାମ କରୁଛି। ଏଇଠି ମୋତେ ଗୋଟେ ଜିନିଷ ଭଲ ଲାଗେ, ଆମର ଯିଏ ଓନର ଚେୟାରମ୍ୟାନ୍ ସାର୍, ସିଏ ବାସ୍ତବରେ ବହୁତ ଭଲ ମଣିଷ। ଆମେ ଯେତେବେଳେ କାମ କରିବାର ଆମ ଭିତରେ ଯେତେବେଳେ ସ୍ପୃହାଟା କମିଯାଏ, ସେତେବେଳେ ସାର୍ଙ୍କର ସେଇ ସ୍ମିତ ହାସ୍ୟ ଆଉ ପଜିଟିଭ୍ କଥା ଆମକୁ ଏନର୍ଜି ଦିଏ ପୁଣି ଆଉ ଥରେ କାମ କରିବା ପାଇଁ, ପୁଣି ସେଇ ସ୍ପୃହା ଆଉ ମନ ଭିତରେ ଆସିଯାଏ, ପ୍ରେରଣା ମିଳେ। ଆଉ ସାର୍ ଆଉ ଗୋଟେ ଜିନିଷ ବି ଭଲ ଲାଗେ, ସାର୍ ପିଲାମାନଙ୍କ ସହିତ ପୁରା ଫ୍ରେଣ୍ଡଲି ଥାଆନ୍ତି, ପୁରା ମେଳାପି, ପିଲାମାନଙ୍କର ପ୍ରତିଟି ଭଲ ମନ୍ଦ ସବୁ କିଛିକୁ ସେ କେମିତି ସମାଧାନ କରିହେବ ଇଜିଲି, ଆଉ ପିଲାମାନେ କେମିତି ଷ୍ଟ୍ରେସ୍ ଫ୍ରି ହେଇକି ପାଠ ପଢ଼ିବେ ସେଇଟାକୁ ସାର୍ ପ୍ରଥମତଃ ଗୁରୁତ୍ୱ ପ୍ରଦାନ କରନ୍ତି। ପିଲାଙ୍କ ସ୍ୱପ୍ନରେ ଡେଣା ଲଗାନ୍ତି ଘନସାର, ମେଧାବୀଙ୍କୁ ଚିହ୍ନଟ କରି ବଢ଼ାନ୍ତି ସହଯୋଗର ହାତ। ବିଦ୍ୟାର୍ଥୀ ଅଧ୍ୟାପନା କର୍ମଚାରୀଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ଜରିଆରେ ବୁଝିଥାନ୍ତି ସୁବିଧା ଅସୁବିଧା। ଅନୁଷ୍ଠାନର ସର୍ବୋଚ୍ଚ ମୁଖ୍ୟଙ୍କ ଏଭଳି ବ୍ୟକ୍ତିତ୍ୱ ସୁଲଗ୍ନା କଲେଜ ପାଇଁ ତିଆରି କରିଛି ସକାରାତ୍ମକ ପରିବେଶ। ଏଠାରୁ ପ୍ରତିବର୍ଷ ଅନେକ ମେଧାବୀ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଥିବାରୁ ବାଲେଶ୍ୱରର ପ୍ରମୁଖ କଲେଜ ମଧ୍ୟରୁ ସୁଲଗ୍ନା ହେଉଛି ଅନ୍ୟତମ। ଦଶମ ପରୀକ୍ଷାରେ ସର୍ବାଧିକ ନମ୍ବର ରଖୁଥିବା ପିଲାଙ୍କୁ ଏକ ପ୍ରବେଶିକ ପରୀକ୍ଷାରେ ଚୟନ କରାଯାଇ ନିଃଶୁଳ୍କ ଭାବେ ସେମାନଙ୍କର ଉଚ୍ଚଶିକ୍ଷାର ଦାୟିତ୍ୱ ନିଆଯାଏ। ଏଭଳି ଏକ ଭଲ ପରିବେଶରେ ମାଗଣାରେ ପଢ଼ିବାର ସୁଯୋଗ ପାଇଥିବାରୁ ଭଲ କ୍ୟାରିୟର ଗଢ଼ିପାରିବୁ ବୋଲି କହିଛନ୍ତି କେତେକ ଛାତ୍ରଛାତ୍ରୀ। 10 ବର୍ଷ ଧରି ଅଧ୍ୟାପନା କରୁଥିବା ସୌମ୍ୟରଞ୍ଜନ ପାଣିଗ୍ରାହୀ କହନ୍ତି, ଶୈଶବରୁ ସଂଘର୍ଷ କରିଆସିଥିବା ଘନସାର ଆଗାମୀ ପିଢ଼ିଙ୍କୁ ଗଢ଼ିବା କାମରେ ନିଜକୁ ନିୟୋଜିତ କରିଛନ୍ତି। ମେଟ୍ରିକ୍ ପରେ ମୋର ଇଚ୍ଛା ଥିଲା, କାରଣ ମୁଁ 97% ମାର୍କ ରଖିଛି, ଆଉ ମୋର ଇଚ୍ଛା ଥିଲା ଗୋଟେ ଭଲ କଲେଜରେ ପଢ଼ିବି। ଆଉ ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ବାଲେଶ୍ୱର ଟପ୍ କଲେଜ ଭିତରେ ସୁଲଗ୍ନା ମଧ୍ୟ ଗୋଟିଏ, ଏବଂ ଏଠାରେ ବିଭିନ୍ନ ଫାକୁଲ୍ଟି ଭଲ ଭଲ ଫାକୁଲ୍ଟି ଅଛନ୍ତି, ସେଠାରେ ପାଠପଢ଼ା ବହୁତ ଭଲ, ପରିବେଶ ବି ଭଲ, ତେଣୁ ସେଠାରେ ପାଠ ପଢ଼ି ମୁଁ ଭଲ ସ୍କୋର କରିପାରିବି ବୋଲି ଇଚ୍ଛା କରିଥିଲି, ତେଣୁ ଏଇଠି ମୁଁ ପଢ଼ିଲି। ସାର୍ ବହୁତ ଭଲ ସାର୍, ମାନେ ଆମ ଭଳିଆ ଗରିବମାନଙ୍କୁ ଗରିବ ଭଳିଆ ଛୁଆଙ୍କୁ ସାର୍ ପଢ଼େଇଛନ୍ତି, ବିନା ପଇସାରେ ପଢ଼େଇଛନ୍ତି, ଆଉ ଆମ ଲକ୍ଷ୍ୟକୁ ପୁରା କରିବା ପାଇଁ ଆମକୁ ସାହସ ଦେଉଛନ୍ତି, ଆଉ କହିଛନ୍ତି ଯେ ତମେ ପଢ଼, ଆଉ ତାପରେ ବି ଯଦି ଅର୍ଥ ନ ହୁଏ, ଯାହାର ଲକ୍ଷ୍ୟ ପୂରଣ କରିବା ପାଇଁ ଯଦି ଅର୍ଥ ନ ହୁଏ, ତାହେଲେ ସେ ଆମ ଅର୍ଥ ଦେଇକି ଆମର ଲକ୍ଷ୍ୟକୁ ପୁରା କରିବେ ବୋଲି କହିଛନ୍ତି। ସେ ଆକ୍ଚୁଆଲି ପ୍ରଥମରୁ ତାଙ୍କ ଛୋଟବେଳୁ ସିଏ ଯେଉଁ ସଂଘର୍ଷ କରି ଆସିଛନ୍ତି, ତ ସେ ସଂଘର୍ଷକୁ ନେଇକି ସେ ଭବିଷ୍ୟତରେ ଏଇ ଯେଉଁ ପିଲାମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି, କିମ୍ବା ସୁଲଗ୍ନା କଲେଜ ଯେଉଁ ଗୋଟେ ନେଇଛି ସବୁବେଳେ ଇନିସିଏଟିଭ୍ ଆଇଡ଼ିଆ ନେଇଛି, ସେ ନିଜେ ହିଁ ସବୁବେଳେ କରିଛନ୍ତି। କାହିଁକି
ସିଏ ଯେଉଁ ଛୋଟ ଗାଁରେ ପାଠ ପଢ଼ୁଥିଲେ, ଯେମିତି ତାଙ୍କର ମାନେ ସାର୍ କୁହନ୍ତି କି ଆମେ ବି ମୁଁ ବି ନିଜେ ବି ସାର୍ଙ୍କ ସହିତ ବହୁତ ମାନେ 20-22 ବର୍ଷ ତଳୁ ସାର୍ଙ୍କ ସହିତ ମୋର ସମ୍ପର୍କ, ଓଳିଏ ଖାଇକି ଓଳିଏ ରହିଛନ୍ତି ସାର୍, ଟିଉସନ୍ କରିକି ପାଠ ପଢ଼ିବା, ତେଣୁ ସେ ଜିନିଷଟା ପିଲାମାନଙ୍କ ଭିତରେ ପଇସା ପାଇଁ ପିଲା ଗୋଟେ କିଏ ଆଗକୁ ବଢ଼ି ନପାରୁ, ସିଏ ସେଥିପାଇଁ ସବୁବେଳେ ସହଯୋଗର ହାତ ବଢ଼େଇ ଆସୁଛନ୍ତି। ନିଷ୍ଠାପର ଭାବେ ଶିକ୍ଷାଦାନରେ ନିୟୋଜିତ ଏହି ଅନୁଷ୍ଠାନକୁ ମିଳିଛି ଅନେକ ସମ୍ମାନ ଓ ପ୍ରଶସ୍ତିପତ୍ର। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।